ପାରାଦୀପ ଇଫ୍କୋ ସାରକାରଖାନାରୁ 10 ଟନ୍ DAP ସାର ନେଇ ଏକ ବାରଚକିଆ ଟ୍ରକ୍ କେନ୍ଦ୍ରାପଡ଼ା ଜିଲ୍ଲା ମର୍ଷାଘାଇ ବ୍ଲକର ଜମାପଡ଼ା କୃଷି ସମବାୟ ସମିତିକୁ ଯାଉଥିଲା। ଜାତୀୟ ରାଜପଥ 6 ଘରିଆ ଛକରୁ ଜମାପଡ଼ା ଯାଉଥିବା ସମୟରେ କଳପଡ଼ା ଛକ ପୂର୍ବରୁ ରାସ୍ତା କଡ଼ରେ ଓଲଟି ପଡ଼ିଥିଲା, ଫଳରେ DAP ସାର ବସ୍ତା ସବୁ ଚାଷ ଜମିର ପାଣିରେ ପଡ଼ି ରହିଛି। ଏନେଇ ଡ୍ରାଇଭର କ'ଣ କହୁଛନ୍ତି ଶୁଣନ୍ତୁ। କେଉଁଠୁ ଆସିଥିଲା ସାର? ପାରାଦୀପ ଇଫ୍କୋରୁ। ପାରାଦୀପ ଇଫ୍କୋରୁ କ'ଣ କି ସାର ସବୁ ଅଛି? ଇଏ ଅଛି DAP, କେବଳ DAP। କେଉଁ ସୋସାଇଟି? କଳପଡ଼ା। କଳପଡ଼ା ସୋସାଇଟି ଆସିଥିଲା ନା? ମୁଁ କହିଲେ କଳାପଡ଼ା ବୋଲି କହିଲେ। କେତେ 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 ସେ ଟନ୍ ସାର ଅଛି? 500 ବସ୍ତା ଅଛି। 500 ବସ୍ତା କ'ଣ କେମିତି କ'ଣ ଗାଡ଼ି ଏଠି ଖାଲିରେ ପଡ଼ିଗଲେ? ସେ ଟ୍ରାକ୍ଟର ଜବରଦସ୍ତ ପୁରେଇ ଦେଲେ, ତମ ସାଇଡ୍ ଦେଉଥିବ ଗାଡ଼ି ଖସିଗଲା ରାସ୍ତା ପରେ କମ୍ ଚଉଡ଼ା ଆଉ। କ'ଣ କେମିତି ଗାଡ଼ି ଇଏ ହେଲା? ଏ ଟ୍ରାକ୍ଟର ଜବରଦସ୍ତ ପୁରେଇ ଦେଇଥିଲେ, ଆମେ ଜାଣିପାରିଲିନି। ସାଇଡ଼ ତାଙ୍କୁ ସାଇଡ଼ ଦେଉଥିବ ଗାଡ଼ି ଖସିଗଲା ଭିତରକୁ। ଏ ବିଷୟରେ କାହା ଖବର ଦେଲେଣି? ମାଲିକଙ୍କୁ ଜଣେଇଦେଇଛି, ପାଟିବାଲା ଜଣେଇଦେଇଛି। ପରେ ଟ୍ରକ୍ଟି ଓଲଟି ପଡ଼ିବାରୁ ସେହି ସ୍ଥାନରେ ଲୋକମାନେ ଜମି ଯାଇଥିଲେ। ପରେ ଡ୍ରାଇଭର ଜଣଙ୍କ ଗାଡ଼ି ମାଲିକକୁ ଜଣାଇ ଜମାପଡ଼ା କୃଷି ସମବାୟ ସମିତି ସଭାପତି ଓ ସମ୍ପାଦକୁ ଜଣାଇଛନ୍ତି। ମୋ ନାଁ ରଞ୍ଜନ କୁମାର ନାୟକ, ଆଜ୍ଞା। ଘର କଳପଡ଼ା, ଆଜ୍ଞା। ଆମେ ଛକରିଆ ଛକରେ ଦେଖିଲୁ ଗାଡ଼ିଟା ଆସିଲା ସାର ଲୋଡ଼୍ କରିକିନି, ଆଜ୍ଞା। ରାସ୍ତା ବହୁତ ଅଣଓସାରିଆ, ସେ ଏପଟୁ 2ଟା ଲାଇନ୍ ଗାଡ଼ି ପାସ୍ କରିପାରିବନି। ସେ ଗୋଟେ ଟ୍ରାକ୍ଟର ଯାଇଛି, ତାକୁ ଦେଲେ ସାଇଡ଼୍ ଦେଇଛି, ପିଚୁରୁ ଯେତେବେଳେ ଚକାଟା ଗୋଟାଏ ଖସିଛି ମାନେ ସେ ଟାଣି ଦେଇଛି ପୁରା ଆଉ। ଆଗ ଜାଗା ଖସିଗଲା ପରେ ଗାଡ଼ି ପଲଟି ଯାଇଛି ପୁରା ଆଉ, ଧାନ କିଆରୀ ଭିତରକୁ। ଆଚ୍ଛା, କି ସାର କେଉଁଠୁ ଆସିଥିଲା? ଏଇଟା ପାରାଦୀପରୁ ଆସିଥିଲା, ଇଫ୍କୋରୁ। କେଉଁଠି ଯାଇଥାନ୍ତା? ଏଇଟା ସେ ଡ୍ରାଇଭର ତ କହୁଛି ଏଇଟା ଯାଇଥାନ୍ତା କଳପଡ଼ା ବୋଲି ଯାଇଥାନ୍ତା, ଆଉ 1 କିଲୋମିଟର ଖଣ୍ଡେ ଆଗକୁ ଯାଇଥାନ୍ତା ମାତ୍ର। କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି ସନ୍ତୋଷ ପୋଥଳଙ୍କ ରିପୋର୍ଟ, ସକାଳ ଖବର।